मौलिक सुविधार वंचित ग्रामवासी 40 परिवार को गोटे नलकूप शोष मेटाऊ बिजुलिया लुह पलटि सेमानंक सात सपन वर्ष वर्ष धरी गाँव में बसवास करुथिले मध्ये समस्यार समाधान हेउनी। नवरंगपुर जिला झरीगा पंचायत कांडेश्वर गाँव देखंतु ए रिपोर्ट। ଗାଁକୁ ଅପହଞ୍ଚ ମୌଳିକ ସୁବିଧା ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତର କାଣ୍ଡେଶ୍ୱର ଗାଁକୁ ପହଞ୍ଚିପାରୁନି ମୌଳିକ ସୁବିଧା। ଏହି ଗାଁରେ 40 ପରିବାରର ପ୍ରାୟ 250 ଲୋକ ବସବାସ କରୁଛନ୍ତି। ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେବ ବସବାସ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗାଁରେ ରହିଛି ଗୋଟିଏ ନଳକୂପ, ଅନ୍ୟପଟେ ଗାଁ ନିକଟରେ କୌଣସି ପୋଖରୀ, ନଦୀ, ନାଳ ନଥିବାରୁ ଗୋଟିଏ ନଳକୂପରୁ ହିଁ ପାନୀୟ ଜଳରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସବୁକିଛିରେ ନିର୍ଭର କରିବାକୁ ପଡ଼ୁଛି। ସକାଳ 4ଟାରୁ ପାଣି ପାଇ ମହିଳାମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଗାଁ ଲୋକେ ଏପର୍ଯ୍ୟନ୍ତ ବିଜୁଳି କ'ଣ ଦେଖିନାହାନ୍ତି, ଅନ୍ଧାର ରାତିରେ ଜୀବନ ବିତାଉଛନ୍ତି। ଅନ୍ୟପଟେ କାଣ୍ଡେଶ୍ୱର ଏକ ଜଙ୍ଗଲୀ ଗାଁ ହୋଇଥିବାରୁ ବନ୍ୟଜନ୍ତୁ ଭୟ ଯୋଗୁଁ ସନ୍ଧ୍ୟା ହେଲେ ଲୋକମାନେ ତାଟି କବାଟ ଦେଇ ରହୁଛନ୍ତି। ପିଲା ଛୁଆକେ ସେଣ୍ଟର ନାହିଁ, ପିଲା ଛୁଆ ସ୍କୁଲ ନାହିଁ, ଗାଁ ଗାଧବା ପାଇଁ ପୋଖରୀ ନାହିଁ, ନଲ ନାହିଁ, କିଛି ସବୁ ଆମର ଗାଁକୁ ଅସୁବିଧା। କରେଣ୍ଟ ନାହିଁ ଆର କିଛୁ ନାହିଁ, ଆମେ ସୋଲାର ମନ ଘେନିଛୁ, ହାତ ଲାଇଟ ମନ ଘେନିଛୁ, ଆରେ ଜଲଉଛୁ, ଆମର ଗାଁ ତ କରେଣ୍ଟ ନାହିଁ, ପାଣି ତ ଯେମିତି ବାହାରୁ ନାହିଁ। ଖରାଦିନେ ହେଲେ ଦିନ ସାରା ରାତ ସାରା ଚାଲୁଛୁ, ବିଲକୁଲ ପାଣି ବାହାରୁ ନାହିଁ, ଟିକେ ଟିକେ ପାଣି ବାହାରୁଛି, ସେଇଟା ବି କଷ୍ଟରେ ନେଉଛୁ ମାଡ଼ଗୋଳ ଲାଗିକିନା। ଆମର ଗାଁରେ ଯଦି ନଳକୂଅ ଖରାପ ହେଲେ ମଳାଙ୍କରା 3 କିଲୋମିଟର ହବ, ସେଠି ଯାଇକିନା ଆଣୁଛୁ। ଆମର ଗାଁରେ ଯଦି ଆଉ ଗୋଟେ ନଳକୂଆ ଦେଲେ ଆମର ଗାଁରେ ସୁବିଧା ହବ, ଆଉ ଗାଧବା ପାଇଁ ବି ପୋଖରୀ ଗୋଟେ ଦେଲେ ସୁବିଧା ହବ ବୋଲିକିନା ଆମେ ସରକାରକୁ ଅନୁରୋଧ କରୁଛୁ। ଏଠି ପାଣିର ସୁବିଧା ଅଛି, ପାଣି ନଳକୂଅ ଗୋଟେ ଅଛି, ପାଣି ପାଇଁ ବେଶୀ ଅସୁବିଧା ହେଉଛି। ଲୋକ ଆମର ଗାଁର ଲୋକମାନେ ସବୁ 40-50 ଜଣ ଲୋକ ଅଛୁ, କରେଣ୍ଟ ନଥିବାରୁ ତ ଆଜ୍ଞା ଲାଇଟ୍ ନାହିଁ, ଗାଁ ତ ଅନ୍ଧାର ଦିଶୁଛି, ରାତିରେ ଲାଇଟ୍ ଫାଇଟ୍ ତ ନାହିଁ, ହାତ ଲାଇଟ୍ରେ ଏକା କାମ କରୁଛୁ। ଆରୁ ଆମ ଗାଁରେ ଏକା ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ପାଣିର ବ୍ୟବସ୍ଥା କଲେ ସବୁ ସୁବିଧା ହେବ, କରେଣ୍ଟ ଟିକେ ଗାଁରେ ହେଲେ ସବୁଟା ସୁବିଧା ହେବ। ତେବେ ଗାଁରେ ଛୋଟ ଛୋଟ ପିଲାଙ୍କ ଶିକ୍ଷା ପାଇଁ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାଥମିକ ଶିକ୍ଷା ପାଇଁ ପିଲାମାନେ 3 କିଲୋମିଟର ଦୂର ହାତୀବାଡ଼ି ସ୍କୁଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀ ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନି। ତେବେ ଝରିଗାଁ ପଞ୍ଚାୟତ ସରପଞ୍ଚ ଯୋଗେଶ୍ୱର ପୂଜାରୀଙ୍କୁ ପଚାରିବାରୁ ସେ କହିଛନ୍ତି ପାନୀୟ ଜଳ ପାଇଁ ନଳକୂପ ଆଉ ଗୋଟିଏ ଯୋଗାଇ ଦେବା ସହିତ ଅନ୍ୟ ସମସ୍ୟା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ। ଆମ ଗାଁରେ ପାଣି ଅସୁବିଧା, ତାପରେ ନଳକୂଆ ଗୋଟେ ଅଛି, ନଳକୂଆରେ ପାଣି ମା ଭଉଣୀ ସବୁ ଅସୁବିଧା, ଗାଧବାକୁ ମିଳୁନାହିଁ, ଖାଇବାକୁ ମିଳୁନାହିଁ, ଗାଈ ଗୋରୁ ସବୁ ଅସୁବିଧାରେ ଅଛି। ଗୋଟେ ନଳକୂଆ ଅଛି, ନଳକୂଆରେ ପୂର୍ବାର ନାହିଁ ପାଣି, ମା ଭଉଣୀ ଗୋଲ ଝଗର ହେଇଯାଉଛନ୍ତି। ଆମ ଗାଁରେ କରେଣ୍ଟ ବି ନାହିଁ, ଆମ ଏଠି ସେଣ୍ଟର ନାହିଁ, ସ୍କୁଲ ନାହିଁ। ଝରିଗାଁ ପଞ୍ଚାୟତ କାଣ୍ଡେଶ୍ୱର ଗାଁରେ କରେଣ୍ଟ ନାହିଁ, ମୁଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ପାଖେ ଯାଇଥିଲି, ଯାଇକି ବୁଝିବାରୁ ଇଲେକ୍ଟ୍ରି ଯେଇ କହିଲେ ଯେ କରେଣ୍ଟ ଲିଷ୍ଟଟା ଅଛି, ବର୍ତ୍ତମାନ ଯଥାଶୀଘ୍ର କରେଣ୍ଟ ମିଳିବ ବୋଲି। ଦେଖନ୍ତୁ କାଣ୍ଡେଶ୍ୱରରେ 2ଟା ନଳକୂଅ ଅଛି, ଗୋଟେ ନଳକୂଅ ରିଜେକ୍ଟ ହୋଇକରି ପଡ଼ିଛି, ଗୋଟେ ନଳକୂଅରେ ଲୋକ ପାଣି ନେଇକି ପିଉଛନ୍ତି, ଆମେ ଏକ୍ସନ୍ ପ୍ଲାନ୍ରେ ରଖିଛୁ, ଯଥାଶୀଘ୍ର ନଳକୂଅ ଆଉ ଗୋଟେ କରିବାର ବ୍ୟବସ୍ଥା କରିବୁ। ଠିକ୍ ଅଛି, ମୁଁ ଭିଡ଼ିଓକୁ ଜଣାଇକି ମିନି ଅଙ୍ଗନବାଡ଼ି ସେଣ୍ଟର କରିବାର ବ୍ୟବସ୍ଥା କରିବୁ। ପ୍ରଶାସନ କାଣ୍ଡେଶ୍ୱର ଗ୍ରାମବାସୀଙ୍କ ସମସ୍ୟା କେବେ ସମାଧାନ କରୁଛି ତାହା ସମୟ କହିବ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।